ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ଆମେ କହିପାରିବା ବିତିଗଲାଣି ଦେଢ଼ ମାସ। ଏହାରି ଭିତରେ ଆମେ କହିପାରିବା ଗତକାଲି ହିଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା ସୌମ୍ୟଙ୍କ ଘରକୁ। ସେଠାରେ କାଲି ଆମେ କହିପାରିବା ଗତକାଲି ସମସ୍ତଙ୍କୁ ଜେରା କରାଯାଇଥିଲା। ସୌମ୍ୟଙ୍କର ଘର ଲୋକ ତାଙ୍କର ଯିଏ ରହିଛନ୍ତି ବାପା ମାଆ ଭାଇ ମାମୁଙ୍କୁ ମଧ୍ୟ ଜେରା କରିଥିଲା। 3.5 ଘଣ୍ଟାର ବୟାନ ରେକର୍ଡ କରାଯାଇଥିଲା, ମଧ୍ୟ ଜେରା ପରେ ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏହା ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା କୌଣସି ସନ୍ତୁଷ୍ଟ ନାହାନ୍ତି ସୌମ୍ୟଙ୍କ ପରିବାର ଲୋକ, କାରଣ ତାଙ୍କୁ ନ୍ୟାୟ ଦରକାର। ନ୍ୟାୟ ବର୍ତ୍ତମାନ ମିଳିନି, ଯେତେ ଜେରା କଲେ ଯେତେ ପଚରାଉଚରା କଲେ ମଧ୍ୟ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ତାଙ୍କ ଆଖିରୁ ମଧ୍ୟ ଲୁହ ଶୁଭୁନାହିଁ। ତେଣୁ ଆଜି ଆମେ କହିପାରିବା ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଉପରେ। ବିଦ୍ୟାଭାରତୀକୁ ହିଁ ଜେରା କରିବ ଆଜି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କ ଘର କପ୍ତିପଦା ଗୌଡ଼ ଗାଁକୁ ଯିବ ଆଜି କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀଙ୍କ ପାଇଁ ଆମେ କହିପାରିବା ଆଜି ବର୍ତ୍ତମାନ ସୂତାକ୍ଷରେ ଝୁଲୁଛି ତାଙ୍କ ଜୀବନ, ଅଗ୍ନି ପରୀକ୍ଷା ଗୋଟେ କହିପାରିବା କ୍ରାଇମବ୍ରାଞ୍ଚ ଆଗରେ ବର୍ତ୍ତମାନ, କାରଣ 2-2 ଥର ଚକମା ଦେଇଛନ୍ତି ପୁଲିସକୁ। ତ କ୍ରାଇମବ୍ରାଞ୍ଚ ଆଗରେ କେଉଁ ଚକମା ଦେବେ ସମସ୍ତଙ୍କର ନଜର ରହିଛି। ସୌମ୍ୟଙ୍କ ପ୍ରତି ଥିଲା ତାଙ୍କର ଅହେତୁକ ଘୃଣା, ଯାହା ସେ ଚିଠିରେ ଲେଖିଥିଲେ। କାହା ପ୍ରତି ଥିଲା ପ୍ରେମ, କ'ଣ ଡିଏଫ୍ଙ୍କ ପ୍ରତି ଭଲ ପାଇବା ଥିଲା, ଅନୈତିକ ସମ୍ପର୍କ କ'ଣ ସତ, ଏସବୁ ପ୍ରଶ୍ନ ହିଁ ଆମେ କହିପାରିବା ବର୍ତ୍ତମାନ ଆଜି ହିଁ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବ ଆଉ ପଚାରିବ। କ୍ରାଇମବ୍ରାଞ୍ଚର ଆମେ କହିପାରିବା 2 ଜଣ ମହିଳା ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ସହିତ, 2 ଜଣ ମହିଳା ହିଁ ଜେରା କରିବେ, ଯେଉଁ ବିଦ୍ୟାଭାରତୀକୁ ହିଁ ଜେରା କରିବେ। ତେଣୁ ବିଦ୍ୟାଭାରତୀଙ୍କ ପାଇଁ ଆଜି ଗୋଟେ ପ୍ରକାର କହିବା ଆମେ ତାଙ୍କର ଆଜି ଅଗ୍ନି ପରୀକ୍ଷା, କେଉଁ ଅଗ୍ନି ପରୀକ୍ଷାରେ ଆଜି ସକ୍ସେସ୍ ହେଉଛନ୍ତି, ସତ କହୁଛନ୍ତି ନା ମିଛ କହୁଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ କେତେ ତାଙ୍କ ପ୍ଲାନ୍ର କହିପାରିବା, 2-2 ଥର ପୁଲିସ ଆଗରେ ତ ସେ ବହୁତ କଥା କହିଛନ୍ତି, ଦୋହରାଇଛନ୍ତି, ତ ସେମ୍ କଥା କହୁଛନ୍ତି ନା କଥାରେ କିଛି ଏଡ୍ ତେଡ୍ ରହୁଛି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କୁ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବ। ତେଣୁ ଡିଏଫ୍ଙ୍କର ମେନ୍ ସମ୍ପର୍କ ତାଙ୍କ ସହିତ କ'ଣ ରହିଛି, ତା ସହିତ ଯାହା ଜମାନବନ୍ଦୀ ରେକର୍ଡ କଥା ହେଉ କି ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା କଥା ହେଉ, ତ କାହିଁକି ଘୃଣା ଥିଲା ଏତେ ସବୁ ସୌମ୍ୟଙ୍କ ପ୍ରତି, କାହିଁକି ଲେଖୁଥିଲେ ହେଡ୍ ଚିଠି, ନିଶ୍ଚିତ ଭାବରେ ଆଜି ହିଁ ଜବାବ ଦେବେ ସବୁ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ବିଦ୍ୟାଭାରତୀ ସତ କହିବେ ନା ଗୋଳେଇବେ କଥା, ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।